ନମ୍ରତାର ସ୍ତରର ପରୀକ୍ଷା। ପ୍ରଥମତଃ ଚାଲନ୍ତୁ ଦେଖିବା ବାଇବେଲ କ'ଣ କହେ ଅହଙ୍କାର ଓ ଅହଙ୍କାରର ବିପଦ ବିଷୟରେ, କାରଣ ଅହଙ୍କାର ନମ୍ରତାର ବିପରୀତ। ହିତୋପଦେଶ 6:17। ପ୍ରକୃତରେ ବଚନ 16ରୁ ଆରମ୍ଭ କରି ଏହା କହେ, 6 ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ। ସପ୍ତମ ହେଉଛି ଜଣେ ଯିଏ ବିବାଦ ଆରମ୍ଭ କରେ ଆଉ ଲୋକଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି କରେ, ଯାହା ପ୍ରକୃତରେ ଅହଙ୍କାରର ଅନ୍ୟ ଏକ ରୂପ। ହେଲେ ଆମେ କେବଳ ପ୍ରଥମ ବିଷୟରେ ଆଲୋଚନା କରିବା। ହିତୋପଦେଶ 6:17 କହେ, ସପ୍ତବସ୍ତୁ ମଧ୍ୟରୁ ପ୍ରଥମଟି ଯାହା ତାଙ୍କର ଘୃଣାଯୋଗ୍ୟ ହେଉଛି ଅହଙ୍କାର ଦୃଷ୍ଟି, ଦୁଷ୍ଟାତ୍ମା, ଯାହା ଯୋଗୁଁ ଜଣେ ନିଜକୁ ବଡ଼ ଏବଂ ଅନ୍ୟକୁ ନ୍ୟୁନ ଭାବେ। ବହୁତ ମହତ୍ତ୍ୱପୂର୍ଣ୍ଣ, ଅହଙ୍କାରର ଆତ୍ମା ହେଉଛି ଏକ ଆତ୍ମା ଯାହା ପାଇଁ ଜଣେ ବ୍ୟକ୍ତି ଅନ୍ୟଠାରୁ ନିଜକୁ ଅଧିକ ଭଲ ଭାବେ, ଅନ୍ୟଠାରୁ ଅଧିକ ଜାଣେ ବୋଲି ଭାବେ। ଜଣେ ଅହଙ୍କାରୀ ବ୍ୟକ୍ତି ତ୍ରୁଟି ସଂଶୋଧନ ପାଇଁ ଉନ୍ମୁକ୍ତ ନୁହନ୍ତି। ଆପଣଙ୍କର ପ୍ରଥମ ପରୀକ୍ଷା ହେଉଛି ସଂଶୋଧିତ ହେବା ଆପଣଙ୍କ ପାଇଁ କେତେ ସହଜ, ଆଉ କେହି ତ୍ରୁଟି ସଂଶୋଧନ କଲେ ଆପଣ କିଭଳି ପ୍ରତିକ୍ରିୟା କରନ୍ତି, କେତେ କ୍ରୋଧିତ ହୁଅନ୍ତି, କେତେ ସମୟ ପର୍ଯ୍ୟନ୍ତ କ୍ରୋଧିତ ରୁହନ୍ତି, ନିଜର କେତେ ପ୍ରତିରକ୍ଷା କରନ୍ତି। ଜଣେ ଅହଙ୍କାରୀ ବ୍ୟକ୍ତି କାର୍ଯ୍ୟାଦେଶ ପସନ୍ଦ କରନ୍ତିନି। ଚିତ୍ତାକର୍ଷକ ରୂପେ ବାଇବେଲ କହେ, ମାତ୍ର ଜଣେ ବୋକା ସଂଶୋଧନ ଘୃଣା କରେ ଆଉ ମୋତେ ମିଶାଇ ମୁଁ ନିଜ ଜୀବନରେ କାହାକୁ ବି ଭେଟିନି ଯିଏ ତ୍ରୁଟି ମାର୍ଜନା ପସନ୍ଦ କରନ୍ତି। ଆମେ ସମସ୍ତେ ବଢ଼ୁଛେ ନୁହେଁ କି? ଆମେ ବୁଝିବା ଦରକାର ଯେ ଅହଙ୍କାର ଯୋଗୁଁ ଆମେ ନିଜକୁ ବଡ଼ ଭାବୁ। ଅହଙ୍କାର ଆମକୁ ବାଧ୍ୟ କରେ ଆବଶ୍ୟକତା ଅପେକ୍ଷା ନିଜକୁ ଅଧିକ ବଡ଼ ଭାବିବାକୁ। ରୋମିଓ 12:3 ଯାଜକ ପାଉଲ କହନ୍ତି, ଆପଣ ବିଷୟରେ ଯେପରି ମନେ କରିବା ଉଚିତ ତାହାଠାରୁ ଆପଣଙ୍କୁ ଅଧିକ ବଡ଼ ମନେ ନକର। ବିସ୍ତାରିତ ବାଇବେଲ କହେ, ନିଜ ମହତ୍ତ୍ୱ ବିଷୟରେ ଅତିରଞ୍ଜିତ ମତ ରଖ ନାହିଁ। ଲାଗେ ଯେପରି ଲୋକଙ୍କର ଏହି ଦୁଇଟି ସମସ୍ୟାରୁ କେଉଁ ଗୋଟିଏ ଥାଏ, ସେମାନେ ଭାବନ୍ତି ମୁଁ ନିଷ୍କର୍ମା, ନିଚ, ଅନ୍ୟ ସମସ୍ତେ ମୋଠାରୁ ଭଲ, କିମ୍ବା ସେମାନେ ଭାବନ୍ତି ମୁଁ ଅନ୍ୟ ସମସ୍ତଙ୍କଠାରୁ ଅଧିକ ଭଲ। ଆମକୁ ଭାରସାମ୍ୟ ରଖିବା ଦରକାର। ଆମକୁ ଜାଣିବା ଦରକାର ଯେ ଆମେ ସମସ୍ତେ ସବୁକିଛି କିଛି ନୁହେଁ, ସବୁକିଛି ଖ୍ରୀଷ୍ଟଙ୍କଠାରେ, ଆଉ କିଛି ନୁହେଁ ନିଜଠାରେ। ଈଶ୍ୱର କ'ଣ ଘୃଣା କରନ୍ତି? ଅହଙ୍କାର ଦୃଷ୍ଟି। ଦାନିଏଲ 4 ଆମେ ଦେଖୁ, ରାଜା ନବୁଖଦ୍ନିଶ୍ଚର ଯେ ଠିକ୍ ଆରମ୍ଭ କଲେ, ସେ ଏକ ଉତ୍ତମ ହୃଦୟ ସହ ଆରମ୍ଭ କଲେ। ସେ ଆରମ୍ଭ କଲେ ତାଙ୍କ ସଫଳତା ପାଇଁ ଈଶ୍ୱରଙ୍କୁ ପ୍ରଶଂସା ଦେଇ। ହେଲେ ପଥରେ କେଉଁଠି ସେ ନିଜକୁ ପ୍ରଶଂସା ଦେବା ଆରମ୍ଭ କଲେ? ସେ କହିବା ଆରମ୍ଭ କଲେ, ମୁଁ ଏହା ନିର୍ମାଣ କରିଛି, ମୁଁ ତାହା କରିଛି। ବାସ୍ତବରେ ସେ ନିଜ ପାଇଁ ଏକ ମହତୀ ବାବିଲ ନିର୍ମାଣ କଲେ, ଯାହାଦ୍ୱାରା ଲୋକେ ତାଙ୍କ ଗୁଣଗାନ କରିବେ। ସେ ଏକ ଚେତାବନୀ ସୂଚକ ସ୍ୱପ୍ନ ଦେଖିଲେ, ସେହି ସ୍ୱପ୍ନ ବ୍ୟାଖ୍ୟା କରିବାକୁ ସଦାପ୍ରଭୁ ଦାନିଏଲଙ୍କୁ ବ୍ୟବହାର କଲେ, ଆଉ ସେ ମୂଳତଃ ତାଙ୍କୁ କହିଲେ ଯେ ସେ ତାଙ୍କ ମନୋବୃତ୍ତି ନ ବଦଳାଇଲେ ତାଙ୍କ ରାଜ୍ୟ ପତନ ହେବ, ଆଉ ନିଶ୍ଚିତ ରୂପେ ତାଙ୍କ ରାଜ୍ୟର ପତନ ହେଲା। ଆମେ ସମ୍ପୂର୍ଣ୍ଣ ଦାନିଏଲ 4 ପଢ଼ିବାନି। ହେଲେ 7 ପର୍ଯ୍ୟନ୍ତ ସେ ଏକ ପଶୁ ପରି ବଞ୍ଚିଲେ, ବନରେ ରହିଲେ, ଆଉ ତାହାଦ୍ୱାରା ଏକ ବଡ଼ ଶିକ୍ଷା ପାଇଲେ। ଦେଖନ୍ତୁ ବାଇବେଲ କହେ, ଈଶ୍ୱରଙ୍କ ମହାବାହୁ ତଳେ ନିଜକୁ ନମ୍ର କର। ହେଲେ ମୁଁ ଚାହେଁ ଆପଣ ଆଜି ବୁଝନ୍ତୁ ଯେ ଯଦି ଆପଣ ନିଜକୁ ନମ୍ର ନ କରିବେ, ତେବେ ଈଶ୍ୱର କରିଦେବେ। ଦଳେ ଲୋକଙ୍କ ସମ୍ମୁଖରେ ସର୍ବସମକ୍ଷରେ ସଂଶୋଧିତ ହେବାଠାରୁ ଅଧିକ ଯନ୍ତ୍ରଣାଦାୟକ ଆଉ କିଛି ନାହିଁ। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଈଶ୍ୱର ସର୍ବଦା ପ୍ରଥମେ ଆମକୁ
ବ୍ୟକ୍ତିଗତ ଭାବେ ସଂଶୋଧିତ କରିବାକୁ ଚେଷ୍ଟା କରନ୍ତି ତାଙ୍କ ଓ ଆମ ଭିତରେ। ହେଲେ ଯଦି ଆମେ ତାହା ଗ୍ରହଣ ନ କରୁ ଆମ ନିଜ ଭଲ ପାଇଁ ସେ ଆମକୁ ସର୍ବସମକ୍ଷରେ ସଂଶୋଧନ କରିବେ, ଯାହା ଅଧିକାଂଶ ସମୟରେ ଆମକୁ ଅପ୍ରତିଭ କରେ। ଜାଣନ୍ତି, ଅତି ଅଳ୍ପ ଲୋକେ ସଫଳତା ପାଇବା ପରେ ନମ୍ର ରହିପାରନ୍ତି। ଆପଣ ତାହା ଜାଣନ୍ତି କି? ଅହଙ୍କାର ପ୍ରକଟ ହେବାର ଅନ୍ୟ ଏକ ଉପାୟ ହେଲା ଲୋକଙ୍କ ସହ ଦୁର୍ବ୍ୟବହାର। ଆଉ ଅନେକ ଥର ଲୋକେ ସଫଳତା ପାଇବା ପରେ ଅନ୍ୟଙ୍କ ସହ ଦୁର୍ବ୍ୟବହାର କରନ୍ତି। ସେମାନେ ଭାବିବା ଆରମ୍ଭ କରନ୍ତି ଯେ ସେମାନେ ଲୋକଙ୍କୁ ଯାହା ଇଚ୍ଛା ତାହା କହିପାରିବେ, ଆଦେଶ ଦେଇପାରିବେ, ତାଙ୍କ ସହ ଦୁର୍ବ୍ୟବହାର କରିପାରିବେ, ଲୋକଙ୍କୁ ପ୍ରଶଂସା କରିବେନି। ଏପରିକି ଚର୍ଚ୍ଚରେ ବି ଆମେ ଈଶ୍ୱର ଚାହୁଁଥିବା ସ୍ତର ପର୍ଯ୍ୟନ୍ତ କେବେ ବି ଉଠୁନା, କାରଣ ଯଦିଓ ସଫଳତା ହେଉଛି ଏକ ଆଶିଷ, ଏହା ଏକ ବିପଦ ମଧ୍ୟ। ନବୁଖଦ୍ନିଷ୍ଠର ଠିକ ଆରମ୍ଭ କଲେ, ଈଶ୍ୱରଙ୍କୁ ପ୍ରଶଂସା ଦେଲେ, ଗୌରବ ଦେଲେ, ଆଉ ତାପରେ ପଥରେ କେଉଁଠି ସେ ନିଜେ ସେହି ପ୍ରଶଂସା ନେବା ଆରମ୍ଭ କଲେ। ଈଶ୍ୱର ମହାନ ବୋଲି ନ ଭାବି ନିଜେ ମହାନ ବୋଲି ଭାବିଲେ। ଈଶ୍ୱର ଆମ ମଧ୍ୟ ଦେଇ କାମ କରନ୍ତି ବୋଲି ଆମେ ଭଲ କାମ କରୁ, ଏହା ଆମ ଯୋଗୁଁ ନୁହେଁ, କାରଣ ଆପେ ଭଲ ହେବା ପାଇଁ ଶରୀରର କ୍ଷମତା ନାହିଁ। ଦୈହିକ ଲୋକେ ଭଲ କାମ କରନ୍ତି, ହେଲେ କେବେ ବି ଠିକ ଉଦ୍ଦେଶ୍ୟ ସହ ନୁହେଁ। ଜଣେ ଦୈହିକ ବ୍ୟକ୍ତି ସର୍ବଦା ପ୍ରଶଂସା ପାଇବା ପାଇଁ ଭଲ କାମ କରନ୍ତି, ହେଲେ ଈଶ୍ୱରଙ୍କୁ ଗୌରବ ଦେବା ପାଇଁ ଭଲ କାମ କରିବାକୁ ହେଲେ ଆପଣଙ୍କୁ ଜଣେ ନମ୍ର ବ୍ୟକ୍ତି ହେବାକୁ ପଡ଼ିବ। ତେଣୁ ପୁଣି ଥରେ ସେ ଠିକ ଆରମ୍ଭ କରିବେ, ତାଙ୍କର ଶେଷ ଖରାପ ହେଲା। ମୁଁ ଏହା ଉପରେ ଏତେ ଜୋର ଦେବାର କାରଣ ହେଲା, ଅନେକ ଲୋକଙ୍କ ସହ ଏପରି ହୁଏ, ସେମାନେ ଠିକ ଆରମ୍ଭ କରନ୍ତି, ଈଶ୍ୱରଙ୍କ ତାଙ୍କ ପାଇଁ ଏକ ଅଦ୍ଭୁତ ଯୋଜନା ଥାଏ, ହେଲେ ପଥରେ କେଉଁଠି ଈଶ୍ୱରଙ୍କ କାର୍ଯ୍ୟ ପାଇଁ ସେମାନେ ପ୍ରଶଂସା ନିଅନ୍ତି, ସେମାନେ ଲୋକଙ୍କ ସହ ଦୁର୍ବ୍ୟବହାର କରନ୍ତି, ସେମାନଙ୍କ ମନୋବୃତ୍ତି ଉଦ୍ଧତ ହୁଏ, ଆଉ ତାପରେ ଈଶ୍ୱର ତାଙ୍କୁ ଧୂଳିସାତ କରନ୍ତି। ମୁଁ ଖାଲି କହିବାକୁ ଚାହେଁ ଯେ ଉପରକୁ ଉଠିବା ବହୁତ କଷ୍ଟ, ହେଲେ ତଳକୁ ଖସିବାଟା ଅତି ସହଜ। ଆପଣଙ୍କୁ କିଛି ଗଢ଼ିବା ପାଇଁ ବର୍ଷ ବର୍ଷ ଲାଗିପାରେ, ହେଲେ ତାହା ଦିନ କରେ ଧ୍ୱଂସ ହୋଇପାରେ, ଆଉ ତାହା ଆମ ଭିତରେ ଈଶ୍ୱରଙ୍କ ଭୟ ଉତ୍ପନ୍ନ କରିବା କଥା। କାମ କରୁଥିବା ସଂସ୍ଥାରେ ଆପଣ ଏକ ପଦ ପାଇବା ପାଇଁ ଅନେକ ବର୍ଷ ଧରି ଚେଷ୍ଟା କରୁଥାଇପାରନ୍ତି, ହେଲେ ଏକ 5 ମିନିଟ୍ର ମିଟିଂରେ ଅହଙ୍କାର ଯୋଗୁଁ ଆପଣ ପଦଚ୍ୟୁତ କରାଯାଇପାରନ୍ତି। ମୁଁ ଆଜି ଅନେକ ଦିନ ପରେ ଅହଙ୍କାର ଉପରେ ଶିକ୍ଷା ଦେଇ ଆନନ୍ଦିତ। ଆମ ସମସ୍ତଙ୍କର ଏହା ଦରକାର। ଯଦି ଆପଣ ସେଠି ବସି ନିଜକୁ ନମ୍ର ବୋଲି ଭାବୁଛନ୍ତି, ତେବେ ତାହା ହିଁ ପ୍ରମାଣ ଯେ ଆପଣ ନମ୍ର ନୁହନ୍ତି, କାରଣ ନମ୍ର ଲୋକେ ଜାଣନ୍ତିନି ସେମାନେ ନମ୍ର ବୋଲି। ସେମାନେ ଅବିରତ ନମ୍ରତା ପାଇଁ ଚେଷ୍ଟା କରନ୍ତି ଓ ସର୍ବଦା ଅହଙ୍କାର ବିରୁଦ୍ଧରେ ଲଢ଼ୁଥାନ୍ତି। ଦାନିଏଲ 4:36ରେ କୁହାଯାଇଛି, ସେହି ସମୟରେ ମୋ ବୁଦ୍ଧି ମୋ କତିକୁ ଫେରିଆସିଲା। ଅନ୍ୟ ଭାଷାରେ ସେ ତାଙ୍କ ଠିକ ମନୋବୃତ୍ତି ଫେରିପାଇଲେ। ବଚନ 34ରେ କୁହାଯାଇଛି, ଅନନ୍ତର ସମୟର ଶେଷରେ ମୁଁ ନବୁଖଦ୍ନିଶ୍ଚର ସ୍ୱର୍ଗ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କଲି, ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରିଆସିଲା। ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ ଆମକୁ ସମ୍ଭାଳିବେ, ଆଉ ଅତ୍ୟଧିକ ବିଳମ୍ବ ହେବା ପୂର୍ବରୁ ଆମେ ଉଠିପାରିବା। ଆଉ ବୋଧ ହୁଏ ଆଜି ଅନେକ ଲୋକଙ୍କ ପାଇଁ ଏକ ନିଦ୍ରା ତ୍ୟାଗ ଆହ୍ୱାନ, ଟେଲିଭିଜନ ଦେଖୁଥିବା ଦର୍ଶକଙ୍କ ପାଇଁ ମଧ୍ୟ। ନିଜକୁ ବଡ଼ ଭାବି ଅନ୍ୟମାନଙ୍କ ସହ ଦୁର୍ବ୍ୟବହାର କରନ୍ତୁନି, ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରିଆସିଲା। ଆଉ ସେ କହନ୍ତି, ତହୁ ମୁଁ ସର୍ବପରିସ୍ଥଙ୍କର ଧନ୍ୟବାଦ କଲି, ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି। ଆପଣ କହିବାକୁ ଚାହାନ୍ତିନି, ଈଶ୍ୱର ଯାହା ମୋର ଅଛି ସେଥିପାଇଁ ମୁଁ ପରିଶ୍ରମ କରିଛି, ତାହା ସତ ହୋଇପାରେ, ହେଲେ ତଥାପି ବି ଈଶ୍ୱର ତାହା ଆପଣଙ୍କୁ ଦେଇଛନ୍ତି। ଈଶ୍ୱର ଆପଣଙ୍କୁ
କାମ କରିବାକୁ ଶକ୍ତି ଦେଲେ, ଆପଣଙ୍କୁ ଆପଣଙ୍କ ମସ୍ତିଷ୍କ ଦେଲେ, ଯାହା ସବୁ ଆପଣଙ୍କର ଅଛି ଆପଣ ତାକୁ କେଉଁଠୁ ପାଇଲେ? ତାହା ଆପଣ ଈଶ୍ୱରଙ୍କ ଠାରୁ ପାଇଛନ୍ତି, ତେଣୁ ଆପଣ କିଛି ପାଇଁ ବି ପ୍ରଶଂସା ନେଇପାରିବେନି। ମୁଁ ହେଉଛି ଆମର ଏକ ବଡ଼ ଅଂଶ। ମୁଁ ନ କହି ସକାଳେ ମୁଁ ମୋର ଦାନ୍ତ ବି ଘଷି ପାରିବିନି। ଆମେ ଅଧିକାଂଶ ସେହିପରି, ତେଣୁ ତହିଁରେ ମୋ ବୁଦ୍ଧି ମୋ କତିକୁ ଫେରି ଆସିଲା। ଦାନିଏଲ 4:36 ଈଶ୍ୱର ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦେଲେ। ବଚନ 37 ୟାକୁ ଶୁଣନ୍ତୁ, ଏଣୁ ମୁଁ ନବୁଖଦ୍ ନିଶ୍ଚର ସେହି ସ୍ୱର୍ଗସ୍ଥ ରାଜାଙ୍କର ପ୍ରଶଂସା ପ୍ରତିଷ୍ଠା ସମାଦର କରୁଅଛି, କାରଣ ତାହାଙ୍କର ସକଳ କ୍ରିୟା ସତ୍ୟ ଓ ତାଙ୍କର ପଥ ସକଳ ନ୍ୟାଯ୍ୟ। ମୁଁ ଚାହେଁ, ବନ୍ଧୁଗଣ, ଆପଣ ଏହାକୁ କୁହନ୍ତୁ, ଯାହା ଉପରକୁ ଉଠେ ଶୀଘ୍ର ତଳକୁ ଖସି ପାରିବ। ଯଦି ମୁଁ କହିଥାନ୍ତି କୁହନ୍ତୁ ମୁଁ ଚମତ୍କାର ରହିଛି, ତେବେ ସମସ୍ତେ ଚିତ୍କାର କରି କହିଥାନ୍ତେ। ତାପରେ 1 ପିତର 5:5 ଆମେ ସେଠାକୁ ଯିବା ନାହିଁ। ଏହା କହେ, ଯେବେ ଜଣେ ବ୍ୟକ୍ତି ଅହଂକାରୀ ଓ ସ୍ୱତନ୍ତ୍ର ହୁଅନ୍ତି, ତେବେ ସେ ଈଶ୍ୱରଙ୍କ ସାହାଯ୍ୟ ବିନା ସବୁକିଛି କରିବାକୁ ଚେଷ୍ଟା କରନ୍ତି, ଆଉ ଈଶ୍ୱର ଏଭଳି ବ୍ୟକ୍ତିଙ୍କର ପ୍ରତିରୋଧ କରନ୍ତି। ବିସ୍ତାରିତ ବାଇବେଲ କହେ, ସେ ତାଙ୍କୁ ହତାଶ ଓ ପରାଜିତ କରନ୍ତି। ଯେବେ ଆମେ ହତାଶ ହେଉ, ଭାବୁ ଯେ ଏହା ଶୟତାନ, ହେଲେ ବାସ୍ତବରେ ଈଶ୍ୱର ଆମକୁ ଏହା କରିବାକୁ ଦିଅନ୍ତିନି, କାରଣ ଆମେ ଏହା ନିଜ ଚେଷ୍ଟାରେ କରିବାକୁ ଚାହୁଁ, ତାଙ୍କ ଉପରେ ଆଉଜି ନ ପଡ଼ି ନିର୍ଭର ନ କରି। ତେଣୁ ଅନେକ ବର୍ଷ ଧରି ମୁଁ କହୁଥିଲି, ନମ୍ର ଲୋକେ ସାହାଯ୍ୟ ପାଆନ୍ତି, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ତୁମ୍ଭର ନାହିଁ କାରଣ ତୁମ୍ଭେ ମାଗ ନାହିଁ। ଈଶ୍ୱର ଜଣେ ଭଦ୍ରଲୋକ, ଆଉ ଆପଣଙ୍କ ନିମନ୍ତ୍ରଣ ବିନା ସେ ଆପଣଙ୍କ ବ୍ୟାପାରରେ ଜଡ଼ିତ ହେବେ ନାହିଁ। ଧନ୍ୟବାଦ ଯୀଶୁ। ଏବେ ଚାଲନ୍ତୁ ଫେରିବା ଆମ ନମ୍ରତାର ସ୍ତରର ପରୀକ୍ଷାକୁ। ନମ୍ର ବ୍ୟକ୍ତି ଦରକାର ସମୟରେ ସାହାଯ୍ୟ କରନ୍ତି, ସେମାନଙ୍କର ସମସ୍ୟା ନଥାଏ କହିବାରେ, ମୋତେ ସାହାଯ୍ୟ କରିବେ କି, ସେମାନଙ୍କର ସମସ୍ୟା ନଥାଏ ଈଶ୍ୱରଙ୍କୁ ସାହାଯ୍ୟ ମାଗିବାରେ, ଲୋକଙ୍କୁ ସାହାଯ୍ୟ ମାଗିବାରେ, ମୋତେ ସାହାଯ୍ୟ କରିବେ କି, ମୁଁ ଜାଣେନି ଏହା କିପରି କରିବି। ହେଲେ ଦେଖନ୍ତୁ, ଅନେକ ଲୋକ କହିବାକୁ ଚାହାନ୍ତିନି, ସେମାନେ କିଛି କରିବାକୁ ଜାଣନ୍ତିନି ବୋଲି, ଆଉ ଶେଷରେ ନିଜକୁ ବୋକା ସାବ୍ୟସ୍ତ କରନ୍ତି ସାହାଯ୍ୟ ନ ମାଗି। ଆମେ ସେପରି କାହିଁକି ହେଉ? କେବେ କେବେ ଏହାର କାରଣ ହେଲା ଆମେ ପିଲାଦିନେ ପାଇଥିବା ଦୁର୍ବ୍ୟବହାର, ଆଉ ଲୋକଙ୍କୁ ସାହାଯ୍ୟ ମାଗିବି ସେମାନେ ଦେଇନଥାନ୍ତି, ତେଣୁ ଆମେ ଭାବୁ ମୁଁ ତୁମକୁ ଦରକାର କରେନି, ମୁଁ ନିଜେ ନିଜେ ସବୁ କରିବି। ହେଲେ ଯେବେ ଆପଣ ଈଶ୍ୱରଙ୍କ ସହ ସମ୍ବନ୍ଧ କରନ୍ତି, ଆପଣଙ୍କୁ ସେ ମନୋବୃତ୍ତି ହରାଇବାକୁ ପଡ଼ିବ, କାରଣ ସିଦ୍ଧାନ୍ତର ରାଜ୍ୟରେ ଏହା କାମ କରିବନି। ନମ୍ର ଲୋକେ କେବଳ ସାହାଯ୍ୟ ମାଗନ୍ତିନି, ବରଂ ଯେବେ ସେମାନେ ଲୋକଙ୍କୁ ସାହାଯ୍ୟ ମାଗନ୍ତି, ସେମାନେ ନିଜ ଅନୁଯାୟୀ କାମ କରିବାକୁ ସେମାନଙ୍କୁ ସ୍ୱତନ୍ତ୍ରତା ଦିଅନ୍ତି। ମୋ କଥା ଶୁଣନ୍ତୁ, କେତେ ଲୋକ ସାହାଯ୍ୟ ମାଗନ୍ତି ହେଲେ ଆପଣଙ୍କୁ ବାଧ୍ୟ କରନ୍ତି ତାଙ୍କ ଅନୁଯାୟୀ କରିବାକୁ। ମୁଁ ଚାହେଁ ତୁମେ ମୋତେ ସାହାଯ୍ୟ କର, ହେଲେ ଏହିପରି ଭାବେ କର, ଆମକୁ କେବଳ ଭାବିବାକୁ ହେବ ଦାଉଦ, ସାଉଲ ଓ ଗଲିଆତଙ୍କ ବିଷୟରେ। ଯେବେ ଦାଉଦ ଗଲିଆତଙ୍କ ସହ ଯୁଦ୍ଧ କରିବାକୁ ଯାଉଥିଲେ, ସାଉଲ କହିଲେ, ମୁଁ ତୁମକୁ ଯିବାକୁ ଦେବି, ହେଲେ ମୋର ଶଯ୍ୟା ପିନ୍ଧ। ଆପଣ ଏହି କାହାଣୀକୁ 1 ସାମୁଏଲ 17 ପାଇବେ। ଦାଉଦ ସାମୁଏଲଙ୍କ ଶଯ୍ୟା ପିନ୍ଧି ଯାଇ ଗଲିଆତକୁ ବଧ କରିବାକୁ ଚେଷ୍ଟା କଲେ, ହେଲେ କହିଲେ, ମୁଁ ଏପରି ଏହା କରିପାରିବିନି, ମୋତେ ଏଥିରେ ସହଜ ଲାଗୁନି, ମୁଁ ଏଭଳି କାମ କରିପାରିବିନି। ତେଣୁ ସେ ସାଉଲଙ୍କ ଶଯ୍ୟାକୁ ଓହ୍ଲାଇ 5ଟି ଚିକ୍କଣ ପଥର ଓ ଛାଟିଣୀ ଦ୍ୱାରା ସେ ମହାବୀରକୁ ବଧ କଲେ। ଏହା ସବୁକିଛି ଆମ ଉପାୟରେ ହେବା କଥା ନୁହେଁ, ଏହା ଈଶ୍ୱର ଯାହା କିଛିକୁ ଅଭିଷେକ ଦିଅନ୍ତି ବିଷୟରେ। ଦାଉଦଙ୍କର ଈଶ୍ୱରଙ୍କ ପ୍ରତି ଏକ ଠିକ୍ ହୃଦୟ ଥିଲା, ଆଉ ଈଶ୍ୱର 5ଟି ଚିକ୍କଣ ପଥର ଓ 1 ଛାଟିଣୀକୁ
ଅଭିଷେକ ଦେଲେ ହେଲେ ସାଉଲଙ୍କର ଅହଙ୍କାର ରୂପୀ ସମସ୍ୟା ଥିଲା ଆଉ ବାଇବେଲ କହେ ଶେଷରେ ସେ ନିଜ ଅହଙ୍କାର ଯୋଗୁଁ ତାଙ୍କ ରାଜ୍ୟ ହରାଇଲେ। ସେ ଲୋକଙ୍କ ମତାମତକୁ ଅଧିକ ମହତ୍ତ୍ୱ ଦେଲେ, ଯାହା ଅହଙ୍କାରର ଅନ୍ୟାୟକ ରୂପ। ଲୋକେ ଆପଣଙ୍କ ବିଷୟରେ କିଛି କହିଲେ, ଆପଣ କେତେ ଅସ୍ଥିର ହୁଅନ୍ତି। ଯେବେ ସେମାନେ ଆପଣଙ୍କୁ ପସନ୍ଦ କରନ୍ତିନି, ଯେବେ ସେମାନେ ଆପଣଙ୍କୁ ବିଚାର କିମ୍ବା ସମାଲୋଚନା କରନ୍ତି, ଯଦି ଆମେ ସମସ୍ତେ ଜାଣୁ ଆମେ ଖ୍ରୀଷ୍ଟଙ୍କ ଠାରେ କିଏ, ତେବେ ଆମେ ଲୋକଙ୍କ ମତାମତକୁ ଆଦୌ ଖାତିର କରିବାନି। ଏବେ ବି କେବେ କେବେ ଲୋକେ ମୋତେ ବିଚାର ଓ ସମାଲୋଚନା କଲେ ମୁଁ ଅସ୍ଥିର ହୁଏ। ମୋତେ ବେଶୀ ବ୍ୟସ୍ତ ଲାଗେନି ଯେବେ କୌଣସି ଅଜଣା ବ୍ୟକ୍ତି ଏହା କରନ୍ତି। ହେଲେ ଯଦି କେଉଁ ଜଣାଶୁଣା ପରିଚିତ ବ୍ୟକ୍ତି ଏହା କରନ୍ତି, ତେବେ ମୋତେ ଅଧିକ ବ୍ୟସ୍ତ ଲାଗେ। ମୋର ଅନୁମାନ, ଆମେ ସଂସାର ଅପେକ୍ଷା ସେମାନଙ୍କ ସ୍ୱୀକୃତିକୁ ବେଶୀ ଦରକାର କରୁ। ହେଲେ ସାଉଲ କେବେ ବି ଈଶ୍ୱରଙ୍କ ଆଜ୍ଞା ମାନିପାରିଲେନି, କାରଣ ସେ ସର୍ବଦା ଭୟ କରୁଥିଲେ ଯେ ଈଶ୍ୱରଙ୍କ ଅନୁଯାୟୀ କଲେ ସେ ଲୋକଙ୍କୁ ହରାଇବେ। ହେଲେ ଦିନେ ସାଉଲ ତାଙ୍କ ରାଜ୍ୟ ହରାଇଲେ। ତୁମ୍ଭକୁ ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା। ଭବିଷ୍ୟତ ବକ୍ତା ଦାନିଏଲ ତାଙ୍କୁ ଏହା କହିଲେ, ତାହା ଈଶ୍ୱରଙ୍କ ଭୟକୁ ମୋ ଭିତରେ ରଖେ, ଯେ ଈଶ୍ୱରଙ୍କ କୃପା ଓ ସାହାଯ୍ୟରେ ମୁଁ ମୋର 27 ବର୍ଷ ବିତାଇଛି ଏହି ସେବା କାର୍ଯ୍ୟ ନିର୍ମାଣରେ। ଯଦି ମୁଁ ନିଜ ମନୋବୃତ୍ତି ଠିକ୍ ନ ରଖେ, ତେବେ ଦିନ କରେ କିମ୍ବା ମୁହୂର୍ତ୍ତ କରେ ଏହାକୁ ହରାଇ ପାରିବି। ଈଶ୍ୱର ଆମକୁ କିଛି ଦେଲେ ଆମେ କୃତଜ୍ଞ ହେଉ, ହେଲେ ବର୍ଷେ ପରେ ଯତ୍ନ ନେବାକୁ ପଡ଼ୁଥିବା ହେତୁ ଅଭିଯୋଗ କରୁ। ନାଇଁ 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 ନାଇଁ। ଆଜିକାଲି ମୁଁ ଏକ ଶୁଣିଥିବା ପଙ୍କ୍ତି ବିଷୟରେ ବହୁତ ଭାବୁଛି, ଯାହା ହେଉଛି, ଅନ୍ତରଙ୍ଗତା ଅବମାନନାକୁ ଜନ୍ମ ଦିଏ। ଆଶ୍ଚର୍ଯ୍ୟ ଲାଗେ, ଈଶ୍ୱର କିଛି ଦେଲେ ଆମେ କେତେ ଅଭିଭୂତ ହେଉ, ହେଲେ କିଛି ସମୟ ପରେ ଆମେ ତାହା ସହ ଅତି ଅନ୍ତରଙ୍ଗ ହୋଇ ତା ବିଷୟରେ ଗୁମ୍ପୁ ହେବା ଆରମ୍ଭ କରୁ। ନମ୍ର ଲୋକେ ଲୋକଙ୍କୁ ସାହାଯ୍ୟ ମାଗି ନିଜତ୍ୱରେ ରହିବା ପାଇଁ ସ୍ୱତନ୍ତ୍ରତା ଦିଅନ୍ତି, କିଛି ପାର୍ଥକ୍ୟ କରେ ନା କିପରି ସଫଳତା ପାଉଛନ୍ତି। ଆମେନ୍। ସ୍ୱତନ୍ତ୍ର ଶବ୍ଦର ବ୍ୟାଖ୍ୟା ହେଲା ସ୍ୱୟଂଶାସିତ। ଜଣେ ସ୍ୱତନ୍ତ୍ର ବ୍ୟକ୍ତି ପ୍ରଭାବମୁକ୍ତ ଭାବେ ସ୍ୱୟଂଶାସିତ ହେବାକୁ ଚାହାନ୍ତି, ଦିଗ୍ଦର୍ଶନ କିମ୍ବା ଉପଦେଶ ଚାହାନ୍ତିନି। ସେମାନେ ତାଙ୍କ ଜୀବନରେ ଈଶ୍ୱରଙ୍କ ନିୟନ୍ତ୍ରଣ ଚାହାନ୍ତିନି। ମୂଳତଃ ଜଣେ ସ୍ୱତନ୍ତ୍ର ଅହଙ୍କାରୀ ବ୍ୟକ୍ତି କହନ୍ତି, ଏଇଟା ମୋ ଯୋଜନା ଈଶ୍ୱର, ଏହାକୁ ଅଭିଷେକ ଦିଅନ୍ତୁ। ଆପଣ ନମ୍ରତାରେ ଆଚରଣ କରୁଛନ୍ତି କି ଅହଙ୍କାରରେ? ଆମେ ନିଜକୁ ସେହି ପ୍ରଶ୍ନ ପଚାରିବା ଦରକାର। ଆମେ ନମ୍ରତାର ଶକ୍ତି ଓ ଅହଙ୍କାରର ବିପଦ ବିଷୟରେ ଅଧିକ ଜାଣିବା ଦରକାର। ପ୍ରଥମ ପିତର 5ରେ ବଚନ 5ର ଏକ ଅଂଶ କହେ, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଆଉ ତାପରେ ବଚନ 6 କହେ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଆମେ ସବୁକିଛି ନିଜ ଶକ୍ତିରେ କରିପାରିବା ବୋଲି ଅହଙ୍କାର ନ କରି ଈଶ୍ୱରଙ୍କୁ ଆମ ଜୀବନରେ ତାଙ୍କ ଇଚ୍ଛା ଅନୁଯାୟୀ କରିବାକୁ ଦେବା ଦରକାର। ଈଶ୍ୱର ଆମ ଜୀବନକୁ ତାଙ୍କ ଆଶିଷରେ ପ୍ଲାବିତ କରିପାରିବେ। ଜୟେସ୍ ମେୟର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟେସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।